ପିଲାମାନେ, ଆଜି ଆମେ ଶକ୍ତି ସଂରକ୍ଷଣର ନିୟମ ବିଷୟରେ ଆଲୋଚନା କରିବା। ପ୍ରଥମେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଆମେ ଶକ୍ତିକୁ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ କରିପାରିବା କି? ହଁ, ଆମେ ଶକ୍ତିକୁ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ କରିପାରିବା। ଚାଲ ଏଠାରେ କିଛି ଉଦାହରଣକୁ ଲକ୍ଷ୍ୟ କରିବା। ଆମେ ଯେତେବେଳେ ଗୋଟିଏ ବଲ୍ବକୁ ସୁଇଚ୍ ଅନ୍ କରୁଛେ, ତାହେଲେ ଏଠି କ'ଣ ହେଉଛି ନା ବୈଦ୍ୟୁତିକ ଶକ୍ତି ଆଲୋକ ଶକ୍ତିରେ ପରିଣତ ହେଉଛି। ଆମେ ଯେତେବେଳେ ଗୋଟିଏ ଟିଭିକୁ ଅନ୍ କରୁ, ତାହେଲେ ଏଠାରେ ବୈଦ୍ୟୁତିକ ଶକ୍ତି ତାପ ଶକ୍ତି, ଶବ୍ଦ ଶକ୍ତି ଏବଂ ଆଲୋକ ଶକ୍ତିକୁ ରୂପାନ୍ତରିତ ହେଉଛି। ଶକ୍ତି ସଂରକ୍ଷଣର ନିୟମ। ଆମେ ଜାଣିଲେ ଯେ ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୋଇଥାଏ। ଯେତେବେଳେ ଶକ୍ତିର ରୂପାନ୍ତରଣ ହୁଏ, ସେତେବେଳେ ସମୁଦାୟ ଶକ୍ତି ଅପରିବର୍ତ୍ତିତ ରହେ। ଏହା ହିଁ ହେଉଛି ଶକ୍ତି ସଂରକ୍ଷଣର ନିୟମ। ତେଣୁ ଏହି ନିୟମ ଅନୁସାରେ ଶକ୍ତି କେବଳ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୋଇଥାଏ। ଏହାର ସୃଷ୍ଟି ନାହିଁ କି ବିନାଶ ନାହିଁ। ବିଶ୍ୱର ସମୁଦାୟ ଶକ୍ତିର ପରିମାଣ ସର୍ବଦା ସମାନ ଅଟେ। ଚାଲ ଆମେ ଗୋଟିଏ ଉଦାହରଣ ଦେଖିବା। ଦେଖ, ଏଠାରେ ଗୋଟିଏ ବସ୍ତୁ ଅଛି, ଯାହାର ବସ୍ତୁତ୍ୱ ଏମ୍। ମୁକ୍ତ ଭାବରେ ଆମେ ପତନ କରିବା, ପକେଇବା ତାକୁ କେତେ ଉଚ୍ଚତା ଏଚ୍ରୁ। ପ୍ରାରମ୍ଭରେ ଏହାର ସ୍ଥିତିଜ ଶକ୍ତି କେତେ ହେବ ନା ଏମ୍ ଜି ଏଚ୍ ଏବଂ ଗତିଜ ଶକ୍ତି ଶୂନ। ଗତିଜ ଶକ୍ତି କାହିଁକି ଶୂନ ଅଟେ? କାରଣ ଏଠାରେ ପରିବେଗ ବା ଭି ଇକ୍ୱାଲ୍ ଟୁ ଜିରୋ। ତେଣୁ ହାଫ୍ ଏମ୍ ଇଣ୍ଟୁ ଜିରୋର ସ୍କୋୟାର is equal to କେତେ ହେବ? ଜିରୋ ହେବ। ତେଣୁ ସମୁଦାୟ ଶକ୍ତି ଏଠି କେତେ ହେଲା? ଏମ୍ ଜି ଏଚ୍ ଅଟେ, ଯାହା ସ୍ଥିତିଜ ଶକ୍ତି ଅଟେ। ଗତିଜ ଶକ୍ତି ଆମେ ଜାଣିଛେ କେତେ ନା କାଇନେଟିକ୍ ଏନର୍ଜିର ସୂତ୍ର ହେଲା half into m v square। ବସ୍ତୁଟି ଯେତେବେଳେ ପଡ଼ୁଥାଏ, ସେତେବେଳେ ତାହାର ସ୍ଥିତିଜ ଶକ୍ତି କ'ଣ ହେଇଥାଏ? କମି କମି ଚାଲେ ଏବଂ ଗତିଜ ଶକ୍ତି ବଢ଼ି ବଢ଼ି ଚାଲେ। ବଲ୍ ଯେତେବେଳେ ଭୂମିର ପୁରା ପାଖାପାଖି ହେଇଯିବ, ସେତେବେଳେ h is equal to zero, ହାଇଟ୍ଟା zero ହେଇଯିବ ଏବଂ ପରିବେଗ ବା ଭି କ'ଣ ହେବ ନା ସର୍ବାଧିକ ଅଟେ। ତେଣୁ ଗତିଜ ଶକ୍ତି ସର୍ବାଧିକ ଥିଲାବେଳେ ସ୍ଥିତିଜ ଶକ୍ତିର ପରିମାଣ ସର୍ବନିମ୍ନ ହୋଇଥାଏ। କିନ୍ତୁ ଗତିଜ ଶକ୍ତି ଏବଂ ସ୍ଥିତିଜ ଶକ୍ତିର ପରିମାଣର ସମଷ୍ଟି ପ୍ରତ୍ୟେକ ସ୍ଥାନରେ କ'ଣ ହେଇଥାଏ? ସମାନ ହେଇଥାଏ। ଅର୍ଥାତ୍ potential energy plus kinetic energy is equal to constant ବା ସ୍ଥିତିଜ ଶକ୍ତି ଯୁକ୍ତ ଗତିଜ ଶକ୍ତି କ'ଣ ଅଟେ? Is equal to ସ୍ଥିର ଅଟେ। ଅର୍ଥାତ୍ ଆମେ ଲେଖିପାରିବା, ସ୍ଥିତିଜ ଶକ୍ତି ପାଇଁ ଏମ୍ ଜି ଏଚ୍ ପ୍ଲସ୍ ଗତିଜ ଶକ୍ତି ପାଇଁ half m v square is equal to constant। ତାହେଲେ ବସ୍ତୁର ସମୁଦାୟ ଗତିଜ ଶକ୍ତି ଓ ସ୍ଥିତିଜ ଶକ୍ତିର ସମଷ୍ଟି ଏହାର କ'ଣ ଅଟେ? ଯାନ୍ତ୍ରିକ ଶକ୍ତି ଅଟେ। ତେଣୁ ଆମେ ଜାଣିଲେ, ଗୋଟିଏ ବସ୍ତୁର ମୁକ୍ତ ପତନ ବେଳେ ସ୍ଥିତିଜ ଶକ୍ତି ଯେତିକି ପରିମାଣର କମିଥାଏ, ଗତିଜ ଶକ୍ତି ସେତିକି ପରିମାଣର ବଢ଼ିଥାଏ।